ଆପଣ ପରିଚୟ ଆଜି ବିଶ୍ୱକର୍ମା ପୂଜାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଗୋଟେ ବିଶ୍ୱକର୍ମା ଯୋଜନା କରାଗଲା ତ ଆଜି ବିଶ୍ୱକର୍ମା ପୂଜାରେ ଆପଣଙ୍କର ଗୋଟେ ଯୋଜନା କରାଗଲା ତା ବିଷୟରେ ଆପଣ କ'ଣ କହିବେ ୟାର ଖୁସି ଗୋଟେ ଅଲଗା ୟାର ପାଇଁ ଖୁସି ଅଛନ୍ତି ଆଉ ଆଜି ଆପଣଙ୍କ ଅନୁଷ୍ଠାନରେ କାର୍ଯ୍ୟକ୍ରମ କ'ଣ କେଉଁ ଦିନ ଅଛି ଆଉ କେଉଁଭଳି କରାଯିବ ସବୁ ଆପଣ ପରିଚୟ ଆଜ୍ଞା ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଗତ ବର୍ଷ ଆଉ ଆଜି ଆଉ ଏ ବର୍ଷ ଯେଉଁ ଚାଲିଛି ବିଶ୍ୱକର୍ମା ପୂଜା ତ ଆଜିର ଆପଣ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଇଛି ଆଗକୁ ଆପଣଙ୍କର କି କି କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଆଗକୁ ଅତିଥି କ'ଣ କରିବେ ଆଜିର କାର୍ଯ୍ୟକ୍ରମ ଶୃଙ୍ଖଳିତ ଯେଉଁ ହେଲା ସେ ଶ୍ରେୟ ଆପଣ କାହାକୁ ଦେବେ ଆପଣଙ୍କର କାର୍ଯ୍ୟକ୍ରମ ଯେଉଁ ଅଛି ବର୍ତ୍ତମାନ କେତେ ଦିନ ଧରି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ବିସର୍ଜନଟା କେଉଁଦିନ ହେବ କେମିତି ଆଜିର ଶାନ୍ତି ଶୃଙ୍ଖଳା ସହିତ ଆପଣ ପୂଜା ସରିଛି ତ ଏ ଶ୍ରେୟ ଆପଣ କାହାକୁ ଦେବେ ଆଜ୍ଞା ଧନ୍ୟବାଦ।